এটা কোন কোনটি এଥିରେ ଆମେ କଣ ମାପିବା ଭୋଲ୍ଟେଜ ଆଉ ରେଜିଷ୍ଟାନ୍ସ ଏସବୁ ଜିନିଷ ମାପି ପାରିବା। ତ ଏସବୁ ଜିନିଷ ମାପିବାକୁ ହେଲେ ଆମେ ଆଜି ଗୋଟେ ଦେଖ ରେଜିଷ୍ଟାନ୍ସ ଟା ମୁଁ ରଖିଛି ଏଠି ବୋର୍ଡ ଉପରେ, ତା ଉପରେ ରଖିକି ମୁଁ ରେଜିଷ୍ଟାନ୍ସ ର ମୂଲ୍ୟକୁ କଣ କରିବି ମାପିବି। ବୁଝିପାରୁଛ? ତ ପ୍ରଥମେ ମତେ କଣ କରିବାକୁ ପଡିବ ନା ମଲ୍ଟିମିଟର ରେ ପ୍ରଥମେ ମତେ କଣ କରିବ ପ୍ରୋବ ରେ ଯୋଉ ଦିଟା ପ୍ରୋବ ଅଛି ଗୋଟେ କଣ ରେଡ ଟା ହେଲା ଫେଜ ଆଉ ଏଟା କମନ ବା ନ୍यूट्रल ब्लैक ଟା। ତ ମତେ କମନ ରେ ଏ ପ୍ରୋବ ଟାକୁ ଲଗେଇବାକୁ ପଡିବ। ପ୍ରଥମେ ମୁଁ କମନ ରେ ପ୍ରୋବ ଟାକୁ ଲଗେଇଦେଲି ବ୍ଲାକ ପ୍ରୋବ ଟା। ବୁଝିପାରୁଛ? ତାପରେ କଣ କରିବି ଫେଜ ଟାକୁ ମୋ ଯେହେତୁ ଏଠି କଣ ରେଜିଷ୍ଟାନ୍ସ ଏକକ କଣ ଓମ, ତ ମୁଁ ସେ ଓମ ଯୋଉଠି ଭୋल्टेज ओम मिली एम्पियर ଲେଖା ହେଇଛି ମୁଁ ସେଇ ଜାଗାରେ ମୁଁ କଣ କରିବି ପ୍ରୋବ ଟିକୁ ଲଗେଇବି। ବୁଝି ହଉଛି? ତ ଦେନ୍ ଏବେ ମୋର ଅଫ୍ ପୋଜିସନ ରେ ଅଛି, ଆଉ କଣ କରିବ ଅନ୍ କରିବି କୋଉ ଜାଗାରେ ଯୋଉଠି ଓମ ଅଛି ଓମ ପାଖକୁ ନେଇଗଲି ରଖି ମୁଁ ଫାଷ୍ଟ 2000 ରଖିବି 2000 ଭିତରେ ନିଶ୍ଚୟ ତାପରେ ଥିବ 2000 ଭିତରେ 2000 ରଖିକି ଚେକ୍ କରିବି। ଚନ୍ଦନ ଧରିଲୁ ଏଠି ତ ଏବେ ଚେକ୍ କରିବ ଏମିତି ଧରିକି ଭଲସେ ଦେଖ ଏବେ କେତେ ଆସୁଛି 97 ନୁହେଁ କି 97 96 ଭ୍ୟାରି କରିବ କାହିଁକି ନା ଦେଖ ଗୋଲ୍ଡେନ ଯେହେତୁ ଏଠି ଫାଷ୍ଟ ଏଇଟା କୋଉ କଲର ଅଛି ମାଟିଆ କଲର, ତାପରେ ବ୍ଲାକ ଫେର ମାଟିଆ। ବୁଝିପାରୁଛ ନା? ତାପରେ ମାଟିଆ କଲର ପାଇଁ କଲର କୋଡ କଣ 10 ମାନେ 1 ଅଛି, ବ୍ଲାକ ର ହେଲା କଲର କୋଡ 0 आर वाला 1 तार टोटल हमर जदी हमें कलर कोड रा हिसाब रे करबा केते ओम आछी 100 ओम। तापर अछि कोन एठी गोल्डन अछि, गोल्डन तार आकुरे येटा कोन प्रिसिजन दा हला कोन प्लस माइनस केते 5%। ताले 100 रो 5 बढ़ी पारे 100 रो 5 कमी पारे। बुझि पछ ना तामे 100 रो 5 बढ़िबो 105 हे पारे ना 95 तार मूल्यटा 95 रु 105 भितरे निश्चय भाव में रहिबो। बुझि पछ तो हमें देखिबा निश्चय रहउथबो निहाती चेक कला रहउछु। देखो कांस्टेंट के हाथ कांस्टेंट करबा देखो 97 रहउछ ता माने भेरी को 97 माने 95 रु 100 भीतर रहउछ ना नहीं ताले हमें आराम से मूल्य जानि पारे 97 ओम 97 ओम। बुझि पाइले समझते? थैंक यू।